ତାଙ୍କର ଏକଛତ୍ରବାଦୀ ଶାସନ ନଥିଲା, କିନ୍ତୁ ପ୍ରଜାଭୂଷଣ ଶାସନ ତାଙ୍କୁ କିପରି ଶତ୍ରୁ ଆକ୍ରମଣ କରୁ ରକ୍ଷା କରି ପ୍ରଜାର କଲ୍ୟାଣ ନିମନ୍ତେ ସେ କାର୍ଯ୍ୟ କରିପାରିଥିଲେ, ତାହା ଆମ ଇତିହାସ ଆମକୁ ପ୍ରମାଣ ଦିଏ। ତ ସେଇ ଛତ୍ରପତି ବିନା ଖଡ୍ଗରେ ଛତ୍ରପତି ଉପାଧି ଧାରଣ କରିଥିବା ଆଉ ଏକ ବ୍ୟକ୍ତି ବିଶେଷ, ଯାହାକୁ ଆମେ ମହାନ ବ୍ୟକ୍ତି ରୂପରେ ପରିଗଣିତ କରୁଛୁ, ସେ ଜଣେ ସାଧୁ ସନ୍ନ୍ୟାସୀ ହୋଇଥିଲେ ମଧ୍ୟ, ସିଏ ହେଉଛନ୍ତି ଆମର ନରେନ ବିବେକାନନ୍ଦ। ଏବଂ ନରେନରୁ ସେ ଯେଉଁ ବିବେକାନନ୍ଦ ହେଲେ, ପଥ ସରଳ ନଥିଲା, ସେ ପଥ ମଧ୍ୟ କଠିନ ଥିଲା। ସେ କିପରି କଠିନ ପଥ ଅତିକ୍ରମ କରି ବିବେକାନନ୍ଦରେ ପରିଣତ ହୋଇପାରିଲେ ଏବଂ ତାଙ୍କୁ କିଏ ସହାୟକ ହୋଇଥିଲା, ସେ ବିଷୟରେ ଆମେ ସବିସ୍ତୃତ ବିବରଣୀ ମୁଁ ପ୍ରଦାନ କରିବି। ବିଷୟ ନାଁ ହେଲା ନରେନ୍ଦ୍ର ବିବେକାନନ୍ଦ। ତ ତାଙ୍କର ଜୀବନ ଯାତ୍ରା ବା ନରେନ୍ଦ୍ର ବିବେକାନନ୍ଦରେ ପରିଣତ ହେବା ପର୍ଯ୍ୟନ୍ତ ତାଙ୍କ ଜୀବନ ଶୈଳୀ କିପରି ପଥ ଦେଇ ଅତିକ୍ରମ କରିଥିଲା, ସେ ବିଷୟରେ ଆମକୁ ବିବରଣୀ ଦେବା ବ୍ୟକ୍ତି କିଏ ହେଉଛନ୍ତି ପ୍ରାବନ୍ଧିକ ଶରତ କୁମାର ମହାନ୍ତି। ଆଉ ଏଇ ଶରତ କୁମାର ମହାନ୍ତିଙ୍କର ରଚିତ ପୁସ୍ତକ ଛତ୍ରପତି ବିବେକାନନ୍ଦର ଅଂଶ ବିଶେଷ ନରେନ୍ଦ୍ର ବିବେକାନନ୍ଦ। ନରେନ୍ଦ୍ର ବିବେକାନନ୍ଦ ବିଷୟରେ ତ ଏ ବିଷୟଟାକୁ ଆମେ ଆଲୋଚନା କରିବାରୁ ଦେଖ, ତ ନରେନ୍ଦ୍ରକୁ ବିବେକାନନ୍ଦଙ୍କର ତାଙ୍କ ଜୀବନୀକୁ ଯେଉଁ କହିଲି, ନରେନ୍ଦ୍ର ବିବେକାନନ୍ଦରେ ପରିଣତ ହେଲେ, ତାଙ୍କର ସବୁଠୁ ମହାନ ଭୂମିକା ଗ୍ରହଣ କରିଥିଲେ ତାଙ୍କର ଗୁରୁ ରାମକୃଷ୍ଣ ପରମହଂସ। ତ ରାମକୃଷ୍ଣ ପରମହଂସ ଜଣେ କେବଳ ସାଧୁ ନଥିଲେ, ସେ ଯେଉଁ ନରେନ୍ଦ୍ରଙ୍କର ଚିନ୍ତାଧାରା ଥିଲା ଯେ ସେ କିପରି ଭାବରେ କେଉଁ ଜୀବନଶୈଳୀକୁ ପ୍ରାପ୍ତ କରିବେ ଏବଂ କିପରି ମୋକ୍ଷ ପାଇବେ, ସେ ରାସ୍ତା ତାଙ୍କୁ ଦେଖାଇଥିଲେ ତାଙ୍କ ଗୁରୁ ଶ୍ରୀ ରାମକୃଷ୍ଣ ପରମହଂସ। ବିଷୟରୁ କଠୁଣ ଶ୍ରୀ ରାମକୃଷ୍ଣ ପୃଥିବୀରୁ ବିଦାୟ ନେବା ବେଳେ ନରେନ 22 ବର୍ଷର ସଂସାର ଅନଭିଜ୍ଞ ଯୁବକ। ଅନଭିଜ୍ଞ ଯୁବକ ମାନେ କିଛି ଜାଣିନାହାନ୍ତି ସଂସାର ବିଷୟରେ। ସଂସାର ଯେଉଁ ଲୋଭ, ମୋହ, ମାୟା, କାମ, କ୍ରୋଧ, ବିଭିନ୍ନ ପ୍ରକାର ବିଷୟ ବସ୍ତୁକୁ ନେଇ ଆମ ସଂସାର ବା ଜଞ୍ଜାଳମୟ ଜୀବନ, ସେ ଜୀବନ ବିଷୟରେ ସମ୍ପୂର୍ଣ୍ଣ ରୂପରେ ଅଜଣା ଥିଲେ ବିବେକାନନ୍ଦ। ଠିକ୍ ସେଇ ସମୟରେ ଗୁରୁଙ୍କର ଇହଲୋକ ତ୍ୟାଗ ହେଲା। ଏ ତାର ବର୍ଷକ ପୂର୍ବରୁ ମାତ୍ର ସେ ସେତେବେଳକୁ 21 ବର୍ଷର ଯୁବକ ଥିଲେ, ତାଙ୍କ ପିତା ବିଶ୍ୱନାଥ ଦତ୍ତଙ୍କର ମଧ୍ୟ ପରଲୋକ ହୋଇଥିଲା। ତେବେ ଏଇ ଦୁଇ ଜଣ ଦୁଇ ପିତାଙ୍କୁ ହରାଇ ବିବେକାନନ୍ଦ ତାଙ୍କ ଜୀବନଟାକୁ ସଂସାରରେ ଚଳିବା ତାଙ୍କ ପାଇଁ କଷ୍ଟକର ହେଇ ପଡ଼ିଲା। ଏ ଦୃଢ଼ମନା ବୀରପୁରୁଷ ନରେନକୁ ଶ୍ରୀ ରାମକୃଷ୍ଣ ତାଙ୍କ ଜୀବନର କର୍ମ ଓ ଲକ୍ଷ୍ୟ ଭଲ ଭାବରେ ବୁଝେଇ ଦେଇଥିଲେ। ବିବେକାନନ୍ଦଙ୍କର ଚିନ୍ତାଧାରା କିପରି ଥିଲା? ଈଶ୍ୱରକୁ ପ୍ରାପ୍ତି ନିମନ୍ତେ ବା ମୋକ୍ଷ ପ୍ରାପ୍ତି ନିମନ୍ତେ ସାଧନା, ତପସ୍ୟା, ଯୋଗ, ପ୍ରାଣାୟାମରେ ଧ୍ୟାନ ଦେବେ। କିନ୍ତୁ ତାଙ୍କର ଏପରି ଚିନ୍ତାଧାରାକୁ ପରିବର୍ତ୍ତନ କଲେ ଶ୍ରୀ ରାମକୃଷ୍ଣ ପରମହଂସ। ତ ରାମକୃଷ୍ଣ ପରମହଂସଙ୍କର ତ ରାମକୃଷ୍ଣ ପରମହଂସ ବେଳେ ଆମକୁ ମତାମତ ଦେଇଥିବା ଶରତ କୁମାର ମହାନ୍ତିଙ୍କ ବିଷୟରେ ଅଳ୍ପ ବହୁତ ଆମେ ଜାଣିବା। ଶରତ କୁମାର ମହାନ୍ତି। ସେ କିଏ ଥିଲେ? ତାଙ୍କର ଜନ୍ମ 1938 ମସିହା, ମୃତ୍ୟୁ 2006ରେ ଏବଂ ବୀରବର ମହାନ୍ତି ତାଙ୍କ ପିତା ଏବଂ ଆଦରମଣି ମହାନ୍ତି ହେଉଛନ୍ତି ତାଙ୍କ ମାତା। ଏ ବିଷୟରେ କାହିଁକି ଆମେ କହୁଛନ୍ତି? କାରଣ ପ୍ରାବନ୍ଧିକ ପରିଚୟ ବିଷୟରେ ଜାଣିଲେ ପ୍ରାବନ୍ଧିକ ରଚନାକୁ ଆମେ ଠିକ ଭାବରେ ବୁଝିପାରିବା। ତ ତାଙ୍କର ଜନ୍ମସ୍ଥାନ କଟକ ଜିଲ୍ଲାର ଜରିପଡ଼ା ଗ୍ରାମରେ। ଆକୁ ନେଇକି ଯଦି ତମ ପରୀକ୍ଷାରେ ଆସିଲା କି କେଉଁଠାରେ ଜନ୍ମ, କଟକ ଜିଲ୍ଲା ଲେଖିଲା, ଅବିଭକ୍ତ କଟକ ଲେଖିବ। କାରଣ କଟକ ଆଜି ବିଭକ୍ତ ହୋଇ ଚାରୋଟି ଜିଲ୍ଲାରେ ପରିଣତ। ତେଣୁ କଟକ ଜିଲ୍ଲା ପୁରା ଅବିଭକ୍ତ କଟକ ଜିଲ୍ଲାର ଜରିପଡ଼ା ଗ୍ରାମରେ। ଶିଶୁ ସାହିତ୍ୟ, ବିଜ୍ଞାନ ଭିତ୍ତିକ ସାହିତ୍ୟ, ନିବନ୍ଧ ଓ ଜୀବନୀ ସାହିତ୍ୟକୁ ସେ ଏହି ଉପରେ ତାଙ୍କ ରଚନା ଗୁଡ଼ିକ ପରିପୃଷ୍ଟ। ଏ ବୃତ୍ତି ତାଙ୍କର କଣ ଥିଲା? ଅଧ୍ୟାପନା। ଅଧ୍ୟାପନା ମାନେ ଏଇ ପାଠ ପଢ଼େଇବା। ଖ୍ୟାତି କଣ ଥିଲା? ସାହିତ୍ୟିକ। ସାହିତ୍ୟିକ ରୂପରେ ସେ ପ୍ରସିଦ୍ଧ ଲାଭ କରିଥିଲେ। ପୁରସ୍କାର ଗାନ୍ଧୀ ମଣିଷ ପୁସ୍ତକ ଲାଗି କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲେ। ତେବେ ତମର ଯଦି ଶରତ କୁମାର ମହାନ୍ତିଙ୍କର ବିଷୟରେ କୋଶ୍ଚିନ୍ ଆସିବ ଯେ ସେ କେଉଁଥିରେ ପୁରସ୍କାର ପାଇଥିଲେ, ତ ତମକୁ ସେ ବହିର ନାଁ ମନେ ରଖିବାକୁ ପଡ଼ିବ, ଗାନ୍ଧୀ ମଣିଷ। ଏମସିକ୍ୟୁ କୋଶ୍ଚିନ୍ରେ ବି ଆସିବ। ଏବଂ କି ପୁରସ୍କାର ପାଇଥିଲେ? କେନ୍ଦ୍ର ସାହିତ୍ୟ ଏକାଡେମୀ। ବୁଝିହେଲା? ତ ସେଇ ଦୃଷ୍ଟିରୁ ଯେତେବେଳେ ତାଙ୍କର କୋଶ୍ଚିନ୍ ଯଦି ରହିଲା ଦୁଇ ପିତା କିଏ ଥିଲେ, ତାଙ୍କ ଗୁରୁ ଏକ ପିତା ରାମକୃଷ୍ଣ ପରମହଂସ ଏବଂ ତାଙ୍କ ଜନ୍ମିତ ପିତା ବିଶ୍ୱନାଥ ଦତ୍ତ। ତ ପ୍ରଥମେ ଜନ୍ମଦାତା ପିତା ପରେ ଗୁରୁ ରାମକୃଷ୍ଣ ପରମହଂସ ପରପର ହୋଇ ଗୋଟିଏ ବର୍ଷ ବ୍ୟବଧାନରେ। ପରପର ମାନେ ପାଖକୁ ପାଖ। ଏଠି ଯୋଉ ପରପର ଦୁଇଟି ଯୁଗ୍ମ ଶବ୍ଦ ମିଶିକି ଅଛି, ପରପର ଅର୍ଥ ପାଖକୁ ପାଖ। ତ ହୋଇ ଗୋଟିଏ ବର୍ଷ ବ୍ୟବଧାନରେ ଇହଧାମ ତ୍ୟାଗ କରିବାରୁ ନରେନ ସଂସାରରେ ଖୁବ ଏକୁଟିଆ ହୋଇଗଲେ ମଧ୍ୟ ଦୁର୍ବଳ ହୋଇଯାଇନଥିଲେ। ଦୁର୍ବଳ ହେଇଯିବା ମାନେ ହେ ମୋ ଦ୍ୱାରା କିଛି ହଉନି, ବାପା ଚାଲିଗଲେ, ମୁଁ କେମିତି ଘର ଚଳେଇବି, ବେକାର ସେ ଘର ଫର ଚଳାଇଲେ, କିଏ ଭାସିଗଲେ ଭାସିଯାଉ, କିଏ ବୁଡ଼ିଗଲେ ବୁଡ଼ିଯାଉ, କିଏ ଉଡ଼ିଗଲେ ଉଡ଼ିଯାଉ, ମୋର କ'ଣ ଗଲା? ଏପରି ଚିନ୍ତାଧାରା ନ କରି, ସେ ଭାଙ୍ଗି ନ ପଡ଼ି, ସଂସାର ଜୀବନକୁ ଭୟଭୀତ ନ ହୋଇ କେମିତି ତାଙ୍କ ସଂସାରର ରଥକୁ ଆଗକୁ ନେବେ, ସେ ପରିସ୍ଥିତିରେ ସେ ଆଗକୁ ବଢ଼ି ଚାଲିଲେ। ଏବେ ତାଙ୍କୁ ଏଇ ଯୋଉ ନରେନ ଜୀବନରୁ ବିବେକାନନ୍ଦ ରୂପରେ ଜନ୍ମ ଦେବା ଲୋକ ହେଲେ ତାଙ୍କ ଗୁରୁ ଶ୍ରୀ ରାମକୃଷ୍ଣ ପରମହଂସ। ତାଙ୍କ ଜନ୍ମ ସେଟା କୋଉଠି ହେଇଥିଲା? ଦକ୍ଷିଣେଶ୍ୱରରେ। ତ ସେଇ ଦକ୍ଷିଣେଶ୍ୱରକୁ ବିବେକାନନ୍ଦଙ୍କର ଏନ୍ତୁଳିଶାଳ କୁହାଯାଏ। ନରେନଙ୍କ ଏନ୍ତୁଳିଶାଳ କୋଉଠି କହିଲେ କୋଶ୍ଚିନ୍ ଆନ୍ସର ଅଲଗା ହବ। ବିବେକାନନ୍ଦଙ୍କର ଏନ୍ତୁଳିଶାଳ କୋଉଟା କହିଲେ ଦକ୍ଷିଣେଶ୍ୱର ଲେଖିବ, କାରଣ ସେ ନରେନରୁ ବିବେକାନନ୍ଦ ହେଇଥିଲେ ଦକ୍ଷିଣେଶ୍ୱରରେ। ତ ନରେନଙ୍କର ନିର୍ବିକଳ୍ପ ସମାଧିର ଦିବ୍ୟ ଅନୁଭୂତି ପାଇବାକୁ ବ୍ୟାକୁଳତା ଥିଲା ଜାଣି ଶ୍ରୀ ରାମକୃଷ୍ଣ ଦିନେ ସନ୍ଧ୍ୟାର ଏହାର ଅପୂର୍ବ ସୁଯୋଗ ସୃଷ୍ଟି କରିଥିଲେ। ମାତ୍ର ନରେନ ଶୁକଦେବଙ୍କ ପରି ସବୁବେଳେ ଏହି ନିର୍ବିକଳ୍ପ ସମାଧିରେ ଲୀନ ହୋଇ ରହିବାକୁ ଇଚ୍ଛା କରିବାରୁ ଗୁରୁ ତାଙ୍କୁ ଭର୍ତ୍ସନା କରିଥିଲେ ଏବଂ ବଟବୃକ୍ଷଟିଏ ହେବାକୁ ପ୍ରେରଣା ଦେଇଥିଲେ। ଭର୍ତ୍ସନା, ଭର୍ତ୍ସନା ଅର୍ଥ ଗାଳି ବା କଟୁକ୍ତି, ଯାହାକି ଆମେ ଭୀମଙ୍କ ସିଂହନାଥ ରେଡ଼ିରେ ଏ ଶବ୍ଦଟି ପଢ଼ିଛନ୍ତି। ତ ଭର୍ତ୍ସନା ଅର୍ଥ ଗାଳି ବା କଟୁକ୍ତି। ତ ସେଇ ପ୍ରକାର ତାଙ୍କୁ କାହିଁକି ଭର୍ତ୍ସନା କଲେ? କାରଣ ସେ ନରେନ୍ଦ୍ର ପାଖରେ ସେ ପ୍ରକାର ପ୍ରଭାବ ଦେଖିଥିଲେ ଯେ ଏଇ ବ୍ୟକ୍ତି ପାଖରେ ଏପରି ଶକ୍ତି ଅଛି ଯେ ସେ ସମାଜର କିଛି ଅନେକ ଲୋକଙ୍କୁ ସହାୟ ଦେଇ ତାକୁ ସୁପଥରେ ନେଇପାରିବ। ସେ ଲୋକ ଯଦି କେବଳ ନିଜ କଥା ଭାବି ଅନ୍ୟମାନଙ୍କ କଥା ଚିନ୍ତା ନ କଲା, ନିଶ୍ଚୟ ରାମକୃଷ୍ଣ ପରମହଂସଙ୍କୁ ଖୁସି ଲାଗିବ ନା ଦୁଃଖ ଲାଗିବ? ନିଶ୍ଚୟ ଦୁଃଖ ଲାଗିବ। ତେଣୁ ସେ ତାଙ୍କୁ ଭର୍ତ୍ସନା କରିଥିଲେ ଏବଂ ବଟ ବୃକ୍ଷଟିଏ ହେବା ପାଇଁ ପ୍ରେରଣା ଦେଇଥିଲେ। ତ ତ ନରେନ ନିଜ ଅନ୍ତର ଭିତରେ ଚାଲିଥିବା ଯୋଉ ବିରାଟ ସମସ୍ୟା, କାହିଁକି ନରେନଙ୍କର ଚିନ୍ତାଧାରା କଣ ଥିଲା? ନିଜର ମୋକ୍ଷ ପ୍ରାପ୍ତି ପାଇବା ପାଇଁ ନା। ତ ନିଜ ମୋକ୍ଷ ପ୍ରାପ୍ତି ପାଇଁ ସେ କଣ କଲେ? ଯୋଉ ଧ୍ୟାନ ଧାରଣା ଇହଲୋକ ବିମୁଖ ସନ୍ନ୍ୟାସର ଆଦର୍ଶ ତ୍ୟାଗ କରି ତେଜହୀନ, ଉଦ୍ୟମହୀନ, ପ୍ରାଣହୀନ ଉତ୍ଥାନ ଶକ୍ତି ସହିତ ଭାରତର ଅଭ୍ୟୁତ୍ଥାନ, ଅଭ୍ୟୁତ୍ଥାନ ଉଠିବା, ବିକାଶ କରିବା, ଡେଭଲପମେଣ୍ଟ, ତ ଅଭ୍ୟୁତ୍ଥାନ ପାଇଁ ସେବାବ୍ରତ ଆଚରଣକୁ ସନ୍ନ୍ୟାସୀର ଧର୍ମ ଭାବରେ ଗ୍ରହଣ କରିନେଲେ। ଗୁରୁଙ୍କର ତରୁଣ ଶିଷ୍ୟମାନଙ୍କର ନେତୃତ୍ୱ ନେଇ ନାନା ଅଭାବ ଓ ଦୈନ୍ୟ ମଧ୍ୟରେ ତାଙ୍କର ଆଦର୍ଶ ଓ ପ୍ରେମରେ ବାନ୍ଧି ହୋଇ କିଛି କାଳ ବରାହନଗରରେ ରହିଲେ। କାହିଁକିନା ଗୁରୁ ଚାଲିଗଲେ, ଅନ୍ୟ ଶିଷ୍ୟମାନଙ୍କର ଦାୟିତ୍ୱ କାହା ଉପରେ ନ୍ୟସ୍ତ କରିଗଲେ? ବିବେକାନନ୍ଦଙ୍କ ଉପରେ। ବିବେକାନନ୍ଦ ସେତେବେଳକୁ ତାଙ୍କୁ ସାଧୁ ରୂପରେ ସମାଜ ଚିହ୍ନି ନଥିଲା। ଯେତେବେଳେ ସାଧୁ ରୂପରେ ଚିହ୍ନି ନଥିଲା, ତାଙ୍କୁ ମଣିଷ ବଞ୍ଚିବା ପାଇଁ ଖାଦ୍ୟ ଦରକାର, ପିନ୍ଧିବା ପାଇଁ ବସ୍ତ୍ର ଦରକାର। ଆମର ମୌଳିକ ଆବଶ୍ୟକତା କ'ଣ? ଖାଦ୍ୟ, ବସ୍ତ୍ର, ବାସଗୃହ। ତ ତ ଖାଦ୍ୟ, ବସ୍ତ୍ର, ବାସନ, ଖାଦ୍ୟ ପାଇଁ ଆୟୋଜନ କରିବା ପାଇଁ ରୋଜଗାର ଦରକାର। ତ ରୋଜଗାର କରିବା ପାଇଁ ତାଙ୍କ ପାଖରେ କୌଣସି ତ ମାଧ୍ୟମ ନଥିଲା। ତ ସେପରି ଦୃଷ୍ଟିରୁ କ'ଣ କରିବେ ବିବେକାନନ୍ଦ? ଏଇ ଦ୍ୱନ୍ଦ୍ୱ ଭିତରେ ଥିବାବେଳେ ତାଙ୍କର କ'ଣ ହେଲା, ଜଣେ ସାଙ୍ଗ ତାଙ୍କର ପଡ଼ିଥିବା ଅପଚୟ ହେଇକି ପଡ଼ିଥିବା ଏକ ଘର ବରାହନଗର ଠାରେ ତାଙ୍କର ପରିତ୍ୟକ୍ତ ଘରକୁ ମଠ ପାଇଁ ଦାନ ଦେଇଦେଲେ। ହେଲା, ତ ସେଇ ବରାହନଗରରେ ସେ ତାଙ୍କ ସାଙ୍ଗସାଥୀକୁ ଧରି କିଛି ଦିନ ରହିଲେ। ଗୁରୁ ଭାଇ ବାବୁରାମଙ୍କର ମାତାଙ୍କର ନିମନ୍ତ୍ରଣରେ କିଛି କାଳ ଆନନ୍ଦପୁରରେ ଅବସ୍ଥାନ କରିବା ମଧ୍ୟରେ ଦିନେ ଖ୍ରୀଷ୍ଟମାସର ଇଭ୍ର ରାତିରେ ଖ୍ରୀଷ୍ଟ ଭାବରେ ଉଦ୍ବୁଦ୍ଧ ହୋଇ ଅଗ୍ନିକୁ ସାକ୍ଷୀ ରଖି ସନ୍ନ୍ୟାସ ଗ୍ରହଣ କଲେ। ତ ତାଙ୍କର ଯୋଉ ସନ୍ନ୍ୟାସ, ତା ମାନେ ସେତେବେଳୁ ସେ ରାମକୃଷ୍ଣଙ୍କର କେବଳ ଶିଷ୍ୟ ଥିଲେ, ସନ୍ନ୍ୟାସ ତ ଗ୍ରହଣ କରିନଥିଲେ। ଏ ସନ୍ନ୍ୟାସୀ ତ ଗ୍ରହଣ କରିବାରେ ତାଙ୍କୁ କିଏ ସହାୟକ ହେଲା? ଦେଖ, ଏଠୁ ଆମ ବିବେକାନନ୍ଦଙ୍କର ଏକ ନୀତି କ'ଣ ଜଣାପଡ଼ୁଛି? କୌଣସି ନିଶ୍ଚିତ ଧର୍ମକୁ ସେ ପ୍ରାଧାନ୍ୟ ଦେଉନଥିଲେ। ଧର୍ମରେ ଦିଆଯାଇଥିବା ଗୁରୁତ୍ୱ ବା ତତ୍ତ୍ୱ ବା ଯେଉଁ ସମାଜରେ ଥିବା ଆବର୍ଜନା, ସମାଜର ଆବର୍ଜନା କହିଲେ କ'ଣ, ଯେ ଆମ ଭିତରେ ଥିବା କୁସଂସ୍କାର, ଅନ୍ଧବିଶ୍ୱାସ, ତାକୁ ଦୂର କରିବା ସହିତ ସମାଜରେ ଥିବା ଜନତା ମନରେ ଥିବା ଦାରିଦ୍ର୍ୟ, ଅଶିକ୍ଷାକୁ ଦୂର କରିବା ହିଁ ତାଙ୍କର ସମାଜ ସେବାର ମୁଖ୍ୟ କାର୍ଯ୍ୟ ଥିଲା। ଆଉ ଏଇ ସମାଜ ସେବାର ଯେ ଗୁରୁଙ୍କ ଠାରୁ, ଗୁରୁ ରାମକୃଷ୍ଣଙ୍କ ଠାରୁ ସେ ଯେଉଁ ନୀତି ଶିକ୍ଷା ପାଇଥିଲେ, ସେ ନୀତି ଶିକ୍ଷାକୁ ସେ ପ୍ରୟୋଗ କରି ବୁଝିଗଲେ ଯେ ମାନବ ସେବା ମାଧବ ସେବା। ଆଉ ସେ ମାନବ ସେବା କରିବା ପାଇଁ ସେ ଯେଉଁ ପଥ ଗୁଡ଼ିକ ବାଛିଦେଲେ, ପ୍ରଥମେ ସେ ଯେଉଁ ମଠରେ ରହିଲେ ବରାହନଗରରେ, ମଠର ସଂଗଠନ କାର୍ଯ୍ୟରେ 2 ବର୍ଷ ଲାଗି ପଡ଼ି ପରେ 1886ରେ ବିବେକାନନ୍ଦ ପ୍ରଥମ କରି ଭାରତ ଭ୍ରମଣରେ ବାହାରିକି ହିମାଳୟ ଉଦ୍ଦେଶ୍ୟରେ ଯାତ୍ରା କଲେ। ପଥରେ ହାତରସ ଷ୍ଟେସନର ଷ୍ଟେସନ ମାଷ୍ଟର ଶ୍ରୀ ଶରତ ଚନ୍ଦ୍ର ଗୁପ୍ତ, ଏଇ ଶ୍ରୀ ଶରତ ଚନ୍ଦ୍ର ଗୁପ୍ତ ବିବେକାନନ୍ଦଙ୍କର ପ୍ରଥମ ଶିଷ୍ୟ ଥିଲେ। ଏମସିକ୍ୟୁ କ୍ୱେଶ୍ଚିନ୍ ତମର ଯେତେବେଳେ ଅଛି, ବିବେକାନନ୍ଦଙ୍କର ପ୍ରଥମ ଶିଷ୍ୟ କିଏ ଥିଲେ? ଶ୍ରୀ ଶରତ ଚନ୍ଦ୍ର ଗୁପ୍ତ। ତ ତାଙ୍କର ପ୍ରଥମ ଶିଷ୍ୟ ହବାର ଗୌରବ ଲାଭ କରିଥିଲେ। ସିଏ କୌଣସି ବେକାରୀ ଲୋକ ନଥିଲେ, ସେ ଜଣେ ଷ୍ଟେସନ ମାଷ୍ଟର ବି ଥିଲେ। ଗୁରୁ ଶିଷ୍ୟ ଦୁହେଁ ଦିନ ଦିନ ଭୋକ ଉପାସରେ ରହି ଦରିଦ୍ର ଲୋକଙ୍କର ଦୁଃଖକୁ ଅଙ୍ଗେ ନିଭେଇବାର ଅନୁଭୂତି ଅର୍ଜନ କଲେ। ଶୁଣ, ଦୂରରୁ ଶୁଣିବା, ଦେଖିବା, ଶୁଣିବା ଅପେକ୍ଷା ଦେଖିବାରେ ଆମକୁ ଯେତିକି କୌଣସି ଜିନିଷର ପ୍ରଭାବ ପକାଏ, ଶୁଣିବାରେ ସେତିକି ପ୍ରଭାବ ପକାଏ। ଯେତେବେଳେ ସେ ଆଖିରେ ଦେଖିଲେ, ଯେଉଁ ଯାତ୍ରା କରୁଥିଲେ, ଭାରତର ବିଭିନ୍ନ ସ୍ଥାନକୁ ଯାତ୍ରା କରୁଥିଲେ, ପଦଯାତ୍ରାରେ ଯାଉଥିଲେ ଏବଂ ଯେଉଁ ଗରିବ ଅସହାୟ ବ୍ୟକ୍ତିଙ୍କ ସଂସ୍ପର୍ଶରେ ସେ ସାମ୍ନାସାମ୍ନି ତାଙ୍କ ପାଖ, ତାଙ୍କ ନିକଟ ଦେଇକି ଯାଉଥିଲେ ଏବଂ ତାଙ୍କର ସମସ୍ୟାକୁ ନିଜେ ଅଙ୍ଗେ ଲିଭଉଥିଲେ ଏବଂ ତାଙ୍କ ଦୁଃଖ ଦୂର କରିବା ସମୟରେ ତାଙ୍କୁ ବି ଦିନ ଦିନ ଧରି ଭୋକ ରହିବାକୁ ପଡ଼ୁଥିଲା। ତେଣୁ ଭୋକର ଯନ୍ତ୍ରଣାକୁ ସେ ନିଜେ ଉପଲବ୍ଧି କରୁଥିଲେ ନା। ତେବେ ଭୋକରେ ରହିଥିବା ଲୋକ କେତେ ଅସହାୟ, ଆଉ ଯେତେବେଳେ ଜଣେ ଭୋକରେ ଥିବ ସେ ସେତେବେଳେ ଧର୍ମ ଚିନ୍ତା କରିବ କି? କରିବନି। ତ ସେଥିପାଇଁ ସେ ସେ କଥାକୁ ବୁଝିଲେ କିଏ? ନିଜେ ବିବେକାନନ୍ଦ। ତେବେ ଦ୍ୱିତୀୟ ଥର ଭ୍ରମଣ ସମୟରେ ବିବେକାନନ୍ଦ ଗାଜୀପୁରର ସିଦ୍ଧଯୋଗୀ ପାୱାରୀ ବାବାଙ୍କ ସିଦ୍ଧି ଓ ବ୍ୟକ୍ତିତ୍ୱ ଦ୍ୱାରା ପ୍ରଭାବିତ ହୋଇ ତାଙ୍କର ଶିଷ୍ୟତ୍ୱ ଗ୍ରହଣ କରିବାକୁ ସ୍ଥିର କରିଥିଲେ। କେଉଁ ଅଦୃଷ୍ଟ ଶକ୍ତିର ଇଶାରାରେ ନିବୃତ୍ତ ହୋଇ ମଠକୁ ଫେରି ଆସିଥିଲେ। ତାଙ୍କ ଭିତରେ ଗୋଟିଏ ପ୍ରଚଣ୍ଡ ଶକ୍ତି ନିଗମ ପଥ ନ ପାଇପାରି ତାଙ୍କୁ ଅସ୍ଥିର କରୁଥିଲା। ସମାଜରେ ଜମା ହୋଇଥିବା କୁଡ଼ କୁଡ଼ ଆବର୍ଜନାକୁ ଦୂର କରିବାର ବ୍ୟାକୁଳତାରେ ସେ ତୃତୀୟ ଥର ଝଡ଼ ପରି ମଠ ପରିତ୍ୟାଗ କଲେ। ସମାଜର ଯେଉଁ ଆବର୍ଜନା କୁହାଗଲା, ସମାଜର ଆବର୍ଜନା ମାନେ ଏଇ ଯେଉଁ ପଲିଥିନ୍, ଡଷ୍ଟବିନ୍ ତମେ ଯେଉଁ ପକଉଛ ସେ ପ୍ରକାର ଆବର୍ଜନା। ସମାଜର ଆବର୍ଜନା କହିଲେ କେଗୁଡ଼ିକ? ଅନ୍ଧବିଶ୍ୱାସ, କୁସଂସ୍କାର, ଦାରିଦ୍ର୍ୟ, ଅଶିକ୍ଷା, ଏଗୁଡ଼ା ହେଉଛି ବଡ଼ ଆବର୍ଜନା, ଯେଉଁ ଆବର୍ଜନା ସମାଜକୁ କଳଙ୍କିତ, କଳୁଷିତ ଏବଂ ଅସହାୟ କରିବାରେ ମୁଖ୍ୟ ରୂପରେ ସହାୟକ ହୋଇଥାଏ। ଆଉ ସେଇ ଦୃଷ୍ଟିରୁ ଯେ ବିବେକାନନ୍ଦ ତାକୁ ହିଁ ଦୂର କରିବା ପାଇଁ ପ୍ରଥମେ ଦୃଷ୍ଟି ଦେଲେ ଏବଂ ତାକୁ ହିଁ ଦୂର କରିବା ପାଇଁ ନିଜର ପ୍ରୟାସ ଜାରି ରଖିଲେ। ତେଣୁ ସେ ମଠ ବରାହ ନିଜର ଯେଉଁ ଶାରୀରିକ ଅବସ୍ଥା, ଭୋକ ଉପାସରେ ରହିବାରୁ ତାଙ୍କର ବି ଶରୀର କ୍ଷତି ହେଉଥିଲା ଏବଂ ସେ ବି ରୋଗୀଣା ହେଇଯାଉଥିଲେ। ସେଥିପାଇଁ ମଠକୁ ଫେରି ଆସୁଥିଲେ ମଧ୍ୟ ତାଙ୍କ ମନ ଅସ୍ଥିର ରହୁଥିଲା, ସେ ସେଠି କିଛି ରହିପାରୁନଥିଲେ। ସେ ପୁନର୍ବାର ପୁଣି ଛୁଟି ଚାଲୁଥିଲେ କୋଉଠି? ପୁଣି ଜନସେବାକୁ। ସେଥିପାଇଁ ବାରମ୍ବାର ସେ ବରାହନଗର ମଠକୁ ଆସିକି ରହିବାକୁ ଚାହିଁଲେ ବେଶୀ ଦିନ ନ ରହିପାରି କ'ଣ ଯାତ୍ରାରେ ବାହାରି ପଡ଼ୁଥିଲେ। ତାଙ୍କର ଏଇ ଜୀବନଶୈଳୀ ବା ଯାତ୍ରା ତ ନରେନ୍ଦ୍ରଙ୍କର ପାରୁନଥିଲେ। ସମ୍ବର୍ଦ୍ଧନା ସଭାରେ ତାଙ୍କ ଜୀବନରେ ପ୍ରତି ସ୍ତରରେ ଦେଖ, ଭୋକ ଉପାସରେ ବି ରହୁଥିଲେ, ବିଭିନ୍ନ ପ୍ରକାର ଲୋକ ସଂସ୍ପର୍ଶରେ ଆସୁଥିଲେ। ତାଙ୍କ ସମ୍ପର୍କରେ ବାଇଜି, ବାଇଜି କହିବା ଅର୍ଥ ଯେ ନୃତ୍ୟ ଗୀତ କରେ ରାଜ ପରିବାରରେ ବା ରାଜ ଦରବାରରେ, ସେ ପ୍ରକାର ବ୍ୟକ୍ତି ବିଶେଷ ବି ତାଙ୍କ ସଂସ୍ପର୍ଶରେ ଆସିଛନ୍ତି। କିନ୍ତୁ ତାଙ୍କଠାରୁ ମଧ୍ୟ ସେ ନୀତି ଶିକ୍ଷା ଗ୍ରହଣ କରିଛନ୍ତି। ଆମେ କ'ଣ ପୁରା ଖରାପ ଲୋକ ସହିତ ମିଶିଲେ ଖରାପ ହେଇଯିବା, ତାହାକୁ ଦୂରେଇ ରହିବା। ପ୍ରତି ବ୍ୟକ୍ତି ପାଖରେ ଭଲ ଆଉ ମନ୍ଦ ଦୁଇଟି ଗୁଣ ଥାଏ। ତମେ ଜାତୀୟ ଜୀବନରେ ନବମ ଶ୍ରେଣୀରେ ପଢ଼ିଥିଲ ଦୋଷ ଗୁଣ। ଆମେ ଦୋଷ ଦେଖିଲା ବେଳେ ବନ୍ଦ ଆଖିରେ ଦେଖିବା, ଗୁଣ ଗୁଡ଼ିକ ଖୋଲା ଆଖିରେ ଦେଖି ତାକୁ ଗ୍ରହଣ କରିବା ଏବଂ ଅନୁକରଣ କରିବା। ଠିକ୍ ସେହିପରି ବିବେକାନନ୍ଦଙ୍କ ଜୀବନରେ ଯେଉଁ ବାଇଜୀ ବି ଆସୁଥିଲେ, ବାଇଜୀର ଗୀତ ଗାଇବାକୁ ପ୍ରସ୍ତୁତ ହେଉଥିବା ଦେଖି କ୍ରୋଧରେ ସଭାସ୍ଥଳ ଛାଡ଼ିବାକୁ ଯାଉଥିବା ବେଳେ ମଧୁର ଆବେଗରେ ବାଇଜୀ ଗାଇଥିବା ମୀର ଭଜନରେ ପ୍ରଭାବିତ ହୋଇଥିଲେ। ସେ ବାଇଜୀ ପ୍ରତି ନରେନ୍ଦ୍ର ମନରେ ବି ନକାରାତ୍ମକ ଚିନ୍ତାଧାରା ଥିଲା, କିନ୍ତୁ ସେ ବାଇଜୀ ଯେତେବେଳେ ମୀରାର ଭଜନ, ମୀରା କିଏ? ଶ୍ରୀକୃଷ୍ଣଙ୍କର ଏକ ମହାନ ଭକ୍ତ। ତ ତାଙ୍କର ଯେତେବେଳେ ଗୋଟେ ଭଜନ ଶୁଣିଲେ, ସିଏ ବୁଝିଗଲେ ବାଇଜୀର ମନୋଭାବ କ'ଣ। ଆଜି କେତେକ କାର୍ଯ୍ୟ ଆମକୁ ସମୟ, ସୁବିଧା, ପରିସ୍ଥିତି ଆମକୁ ବାଧ୍ୟ କରେ କରିବାକୁ। ଇଚ୍ଛା ନଥାଏ ମାନସିକ ସ୍ତରରେ, ଆମ ପରିସ୍ଥିତି ଆମକୁ ବାଧ୍ୟ କରେ, ଆମେ ସେ କାମ କରିଥାଉ। ଏଠି ବାଇଜୀଟି ଯେଉଁ ନୃତ୍ୟ ଗୀତ ରାଜଦରବାରରେ କରୁଛି, କିନ୍ତୁ ତା ପରିସ୍ଥିତି ବାଧ୍ୟ କରୁଛି। ପେଟ ପାଇଁ ସବୁ ନାଟ, ତ ପେଟ ପୋଷିବା ପାଇଁ ତାକୁ କିଛି କାମ କରିବାକୁ ପଡୁଛି। ତ ସେ ବି ବିବେକାନନ୍ଦଙ୍କର ଚିନ୍ତାଧାରାକୁ ବଦଳାଇ ପାରିଥିଲା। ଏବଂ ବିବେକାନନ୍ଦ ଏ ଯେଉଁ ସାରା ଦେଶରେ ଦି ଓଳି ଦି ମୁଠା ଖାଇବା ପାଇଁ ପାଉନଥିବା ଅଗଣିତ ଲୋକଙ୍କୁ ଦେଖି ବିବେକାନନ୍ଦ ଗୋଟେ ନୂତନ ଜ୍ଞାନ ପାଇଲେ। ସେ କ'ଣ ସେ ଜ୍ଞାନଟା ପାଇଲେ? ଭୋକିଲା ପେଟରେ ଧର୍ମ ଅନାବଶ୍ୟକ। ଆରେ ଭୋକ ଲାଗୁଛି ତ ଆମେ ଖାଇବାକୁ ଯିବୁ, ଆମେ କ'ଣ ନା ପୋଥିପତ୍ର ପଢ଼ିକି ହେ ଈଶ୍ୱର ଆଲ୍ଲା ଦେଖାଦିଅ, ମୁଁ 5ଟା ଧୂପ ପକାଇ କାଲି 7ଟା ଧୂପ ଜଳେଇବି, 3ଟା ନଡ଼ିଆ ପକାଇ 108 ନଡ଼ିଆ ବାଟେଇବି, ଏ ଚିନ୍ତାଧାରା ତ ଆସିବନି ନା। କିନ୍ତୁ ଆମ ମନରେ ଆସ କେମିତି ନଡ଼ିଆ କିଣିଲେ ମୁଁ ଆଗେ ଖାଇବି, ଭୋକକୁ ଭୋକରୁ ରକ୍ଷା ପାଇବି। ତ ଏଇ ପ୍ରକାର ଯେ ଏଇ କଥାଟା ତାଙ୍କୁ କିଏ ଦେଲା? ଯେତେବେଳେ ସିଏ ବିଭିନ୍ନ ଜାଗା, ଭାରତର ବିଭିନ୍ନ ଜାଗାକୁ ପଦଯାତ୍ରାରେ ବୁଲିଲେ, ସେତେବେଳେ ଲୋକଙ୍କୁ ଦେଖିଲେ ଯେ ଦି ଓଳି ଦି ମୁଠା ଖାଇବାକୁ ପାଉନାହାନ୍ତି, ସେମାନେ କି ଧର୍ମ କରିବେ? ତ ସେ ବୁଝିଗଲେ ଯେ ଭୋକିଲା ପେଟରେ ଧର୍ମ ଅନାବଶ୍ୟକ। ତ ତାଙ୍କର ଏଇ ଚିନ୍ତାଧାରାକୁ ଏଥିରେ ଆମେ ଏବେ ଯୋଉ ପାରାଗ୍ରାଫଟା ମୁଁ କହିଲି ସେ ଭିତରେ ଦେଖ ତାଦୃଶ୍ୟ, ଆମର କିଛି ଲିଟରେରୀ ୱାର୍ଡ ଆସୁଛି। ତାଦୃଶ୍ୟ, ତାଦୃଶ୍ୟ ଅର୍ଥ ସେହିପରି, ସିମିଲାର। ମୋହିନୀ ଶକ୍ତି, ବଶୀଭୂତ ଶକ୍ତି, ତର୍ଜମା, ଆଲୋଚନା। ତମର ଏଇ ଶବ୍ଦଟା କେତେବେଳେ ଆସିବ କହିଲ? ବ୍ୟାକରଣର ଅଶୁଦ୍ଧିକରଣ ବା ଭ୍ରମ ସଂଶୋଧନ, ସେତେବେଳେ ଏଇ ତାଦୃଶ୍ୟ ଶବ୍ଦ ଆସେ। ତାଦୃଶ୍ୟରେ କେମିତି ଲେଖା ହେଇଥିବ ତମର ଆସିବ, କେମିତି ଆସିବ ତମକୁ ସଂଶୋଧନ କରି ଠିକ ୱାର୍ଡ ଲେଖିବାକୁ ପଡ଼ିବ। ଏମିତି ସବୁବେଳେ ଦେଖିବ, ମାର୍କ କରିବ ତମ ଭିତରେ ଯୋଉ ଭ୍ରମ ସଂଶୋଧନ ଆସେ, ଭ୍ରମ ସଂଶୋଧନରେ ଏ ଦିଟା ଭିତରେ ପାର୍ଥକ୍ୟ ଆସିବ। ମୁଁ କହିଥିଲି ଗୋଟେ ଦିନ ଅଶୁଦ୍ଧିକରଣ ବି କହିଥିଲି, ହର୍ଷକାର ଦୀର୍ଘକାରରେ, ହର୍ଷେକାର ଦୀର୍ଘକାରରେ, ରୁ ଫଳା ର ଫଳାରେ, ତ ଏଗୁଡ଼ାକ ପାର୍ଥକ୍ୟ ଆସିବ। ଯୋଉଟା ଥିବ ତାକୁ ଧ୍ୟାନ ଦେଇକି ପରିବର୍ତ୍ତନ କରିବ ଭ୍ରମ ସଂଶୋଧନରେ, କାରଣ ପରୀକ୍ଷାରେ ସିଏ 5 ମାର୍କ କ୍ୱେଶ୍ଚିନ୍ ଆସିବ, ବୁଝିଲା? ତ ସେଇ ଦୃଷ୍ଟିରୁ ଆମେ ତ ଏବେ ଆମେ ଯେତିକି କରାହେଲା ସେ ଭିତରୁ ଆମେ ନରେନଙ୍କ ଜୀବନର ବାଲ୍ୟକାଳ ଘଟଣା ନେଇକି ଗୋଟେ କାହାଣୀ କହିବାକୁ ଗଲେ, ମୁଁ ତମକୁ ନରେନଙ୍କ ଜୀବନର କାହାଣୀ ନେଇକି ନିଜେ କାହାଣୀ କହିବାକୁ କହିଥିଲି, ଆଉ ତମକୁ ଗୋଟେ କାହାଣୀ ଉଦାହରଣ ଦେଇଥିଲି କେମିତି ବିବେକାନନ୍ଦ ତାଙ୍କ ଗୁରୁଠାରୁ ଏକ ନୀତି ଶିକ୍ଷା ପାଇଥିଲେ, ଗୋଟେ କାହାଣୀ କହିଥିଲି। ସେହିପରି ତମେ ନରେନଙ୍କ ଜୀବନୀ ଉପରେ ମିଳୁଥିବା ପୁସ୍ତକ ଗୁଡ଼ିକ ପଢ଼ିକି ତାଙ୍କର କାହାଣୀ ଗୁଡ଼ିକ ପ୍ରିପେୟାର କରିପାରିବ, ଆକୁ ଇଏ କରିପାରିବ। ତାପରେ ମଧ୍ୟଯୁଗୀୟ କୃଷ୍ଣ ଭକ୍ତିପ୍ରାଣ ମହୀୟସୀ ନାରୀ ମୀରାବାଈଙ୍କ ଜୀବନ ସମ୍ପର୍କରେ ଏକ ନୀତି ଦୀର୍ଘ ପ୍ରବନ୍ଧ ଲେଖା। ମୀରାବାଈ, ମୀରା କିଏ? ଶ୍ରୀକୃଷ୍ଣଙ୍କର ମହାନ ଭକ୍ତ। ତ ସେଇ ହିସାବରେ ଆମକୁ ବିଷୟ ତ ଆମେ ନରେନ୍ଦ୍ରରୁ ବିବେକାନନ୍ଦ ଜୀବନରେ ଆମେ କେତିକି ଜିନିଷ ଆମକୁ ଏ ଭିତରେ ମୁଖ୍ୟ ଜଣା ପଡ଼ିଲା ଯେ ତାଙ୍କର ଏନ୍ତୁଡ଼ିଶାଳ କ'ଣ ଏବଂ ଏନ୍ତୁଡ଼ିଶାଳରେ ତାଙ୍କର ଧାତ୍ରୀ ରୂପରେ କିଏ ଥିଲେ? ସେ ରାମକୃଷ୍ଣ। ଏନ୍ତୁଡ଼ିଶାଳ କୋଉଠି ଥିଲା? ଦକ୍ଷିଣେଶ୍ୱର। ତାପରେ ଆସିଲା କେଉଁଠାରେ ସିଏ ତାଙ୍କର ମଠ ତିଆରି କଲେ? ପରିତ୍ୟକ୍ତ ଭୂତଗୋଠି। କୋଉଠି ଥିଲା? ବରାହନଗରରେ। ତାପରେ ଆସିଲା କେଉଁଦିନ ସେ ସନ୍ନ୍ୟାସ ବ୍ରତ ଗ୍ରହଣ କଲେ? ଖ୍ରୀଷ୍ଟମାସର ଇଭ୍ ରାତିରେ ସେ ସନ୍ନ୍ୟାସ ବ୍ରତ ଗ୍ରହଣ କଲେ। ଏବଂ ଯେତେବେଳେ ଭାରତର ଯେଉଁ ଦରିଦ୍ର ଅସହାୟ ଅବସ୍ଥାକୁ ଅଙ୍ଗେ ଲିଭାଇବା ପାଇଁ ସେ କ'ଣ କଲେ? ପଦଯାତ୍ରାରେ ଭାରତର ବିଭିନ୍ନ ସ୍ଥାନ ଭ୍ରମଣ କରିଥିଲେ। ପରିଶେଷରେ ଯେଉଁ ପ୍ରଥମ ଥର ହିମାଳୟ ଉଦ୍ଦେଶ୍ୟରେ ଗଲେ, ଦ୍ୱିତୀୟ ଥର ଗାଜିଆବାଦରେ ଗଲେ, ପରିଶେଷରେ ସେ କେଉଁଠି ଗଲେ? ପରିଶେଷରେ ବିଦେଶ ଯାତ୍ରା ପାଇଁ ସେ ସ୍ଥିର କଲେ। ଏବଂ ତାଙ୍କର ଯେଉଁ ଶରତ କୁମାର ମହାନ୍ତିଙ୍କର ଗାନ୍ଧୀ ମଣିଷ ସଂସ୍କୃତ ଅପସଂସ୍କୃତି ଅସ୍ତିତ୍ୱବାଦର ମର୍ମ କଥା ଉପରେ ଗୁରୁତ୍ୱ ଦେଇକି ଯାହା ବି ବିଷୟବସ୍ତୁ ତମର, ତ ବିବେକାନନ୍ଦଙ୍କର ଏଇ ଯେଉଁ ସମାଜକୁ ନେଇକି ଯେଉଁ ପ୍ରକାର ଚିନ୍ତାଧାରା ଥିଲା, ସେଇ ଚିନ୍ତାଧାରାର ମୁଖ୍ୟ କଥାକୁ ମନେ ରଖିବ ଯେ ବିବେକାନନ୍ଦ କ'ଣ ଅନୁଭବ କରିଥିଲେ? ମଣିଷକୁ ନ ବଦଳାଇଲେ, ପୁରୁଣା ସମାଜକୁ ନ ଭାଙ୍ଗିଲେ ନୂଆ ସମାଜ ଗଢ଼ି ହେବ ନାହିଁ। ତେଣୁ ଧନୀ ଦରିଦ୍ର ନିର୍ବିଶେଷରେ ସବୁ ତର ଲୋକଙ୍କ ମଧ୍ୟରେ ସେବାର ମହିମା ଜାଗ୍ରତ କରିବାକୁ ସେ ଯତ୍ନ କରିଥିଲେ। ସେବାର ମହିମା ଯତ୍ନ କରିଥିଲେ। ଲୋକମାନଙ୍କ ମଧ୍ୟରେ ଅନେକ ଈର୍ଷା ବି ରହୁଥିଲା। ବିବେକାନନ୍ଦଙ୍କ ପାଖରେ ବୋଧେ କିଛି ମୋହିନୀ ଶକ୍ତି ଅଛି, ସେ ଲୋକଙ୍କୁ ଭୁଆଁ ବୁଲେଇ, କାହିଁକିନା ବିବେକାନନ୍ଦ ପାଖରେ ରାଜା ପ୍ରଜା ଗରିବ ଧନୀ ସମସ୍ତେ ଆକର୍ଷିତ ହେଉଥିଲେ। ଏକଥାକୁ ଦେଖି ଅନେକ ଲୋକ, କାହିଁକିନା ସମାଜରେ ପ୍ରଶଂସା କରିବା ସହିତ ନିନ୍ଦା କରିବା ପାଇଁ ବ୍ୟକ୍ତିବିଶେଷ ବି ରହିଥାନ୍ତି, ତ ତେଣୁ ସେ ସବୁବେଳେ ଏଇ ଚିନ୍ତାଧାରାକୁ ବଦଳାଇ ପାରୁଥିଲେ। କ'ଣ ତାଙ୍କ ମନରେ କୌଣସି ସେ ଲୋକଙ୍କୁ ହଟଚମକ ବିଦ୍ୟା ଦେଖେଇ ତାଙ୍କର ଅଭାବକୁ ଦୂର କରିଦେବାର ପ୍ରତିଶ୍ରୁତି ଦେଉନଥିଲେ। ସେ କେବଳ ଲୋକଙ୍କୁ ନିଜ ସହୃଦୟରେ ତାଙ୍କୁ ସହାୟ କରି ତାଙ୍କୁ କୁପଥରୁ ସୁପଥକୁ ଆସିବାର ମାର୍ଗ ହିଁ ବତାଉଥିଲେ। ତ ଏହି ପ୍ରକାର ସେବାରେ ସେ କ'ଣ କରିଥିଲେ? ସମସ୍ତଙ୍କୁ ପ୍ରଭାବିତ କରିବାକୁ ଯେଉଁ ଶକ୍ତିର ଆବଶ୍ୟକତା ଥିଲା, ତାହା ଅର୍ଜନ କରିବାକୁ ତାଙ୍କୁ ସାତ ସାଗର ଲଙ୍ଘି ଯିବାକୁ ହେଲା। ଏଇ ଚିନ୍ତାଧାରା ତମେ ସେ କ୍ଲାସ୍ 6ରେ ତାଙ୍କର ଗୋଟେ ଚାପ୍ଟର ପଢିଥିବ, ବିଶ୍ୱ ବିଜୟୀ ବିବେକାନନ୍ଦ। ତ ତମେ ଜାଣିଛ, ହିନ୍ଦୁ ଧର୍ମର ବିଶେଷତ୍ୱକୁ ସେ ବ୍ୟାଖ୍ୟା କରି ଆମେରିକାର ଚିକାଗୋ ସହରରେ ବହୁ ଧନ୍ୟବାଦ ପ୍ରାପ୍ତ ହୋଇଥିଲେ। ତ ସେଇ ହିସାବରେ ଯେତେବେଳେ ବିବେକାନନ୍ଦ ଏଇ ଯେଉଁ ଚିକାଗୋ ଯିବା ପାଇଁ ସ୍ଥିର କଲେ, ସିଏ ବି କୋଚ୍ ତାଙ୍କ ପାଖେ ତାଙ୍କର ସେତିକି ପ୍ରଶଂସା ଆଉ ସେତିକି ଆପଣାର ଲୋକ ଆଉ ଭଲ ପାଇବା ରାଜା ମହାରାଜାଙ୍କର ସମ୍ମିଶ୍ରଣ ଘଟି ସାରିଥିଲା। ଚାହିଁଥିଲେ ତାଙ୍କୁ ରାଜା ମହାରାଜା ସହାୟ କରିପାରିଥାନ୍ତେ, ସେ ଆରାମରେ ବିଦେଶ ଯାଇପାରିଥାନ୍ତେ। କିନ୍ତୁ ନୁହେଁ, ତାଙ୍କ ଶିଷ୍ୟମାନଙ୍କର ଚାନ୍ଦାରେ ହିଁ, ଆୟୋଜନରେ ହିଁ ସେ ବିଦେଶ ଯାତ୍ରା କରିବା ପାଇଁ ସ୍ଥିର ନିର୍ଦ୍ଦିଷ୍ଟ କଲେ। ତ ସେଇ ଦୃଷ୍ଟିରୁ ସେ ଯେଉଁଠି ଦିନେ ସତୀ, କୋଉଠୁ ଆରମ୍ଭ କଲେ? ଯେଉଁଠି ଦିନେ ସତୀ ସୀତାଙ୍କୁ ଠାବ କରିବାକୁ ମହାବୀର ହନୁମାନ ଏକା ଲମ୍ପକେ ସମୁଦ୍ର ପାର ହୋଇଯାଇଥିଲେ, ସେଇଠାରୁ ଜଗଦମ୍ବାଙ୍କର ଚରଣ ବନ୍ଦନା କରି ବହୁ ସମ୍ଭାବନାମୟ ବିଦେଶ ଯାତ୍ରାରେ ସେ ବାହାରିବାକୁ ସଂକଳ୍ପ ନେଲେ। ତ ହିମାଳୟ ଠାରୁ କନ୍ୟାକୁମାରୀ ଆମ ଭାରତର ପରିସୀମା ବୋଲି ଆମେ କହୁଛନ୍ତି। ସେଇ ଯୋଉଠି କନ୍ୟାକୁମାରୀ ଜାଣିଛ, କନ୍ୟାକୁମାରୀ କହିଲେ କିଏ? ପାର୍ବତୀଙ୍କର କୁମାରୀ ବେଶ, ଯେଉଁଠାରେ ସେ ଶିବଙ୍କୁ ପ୍ରାପ୍ତି କରିବା ନିମନ୍ତେ ସାଧନା କରିଥିଲେ। ଏବଂ ସେଇଠି ଏକ ପଥର ଅଛି, ଯେଉଁ ପଥର ଉପରେ ହନୁମାନ ଲମ୍ଫ ପ୍ରଦାନ କରି ଲଙ୍କାପୁରରେ ପହଞ୍ଚି ସୀତାଙ୍କର ଠାବ କରିଥିଲେ, ସତୀ ସୀତାଙ୍କର। ସେଇଠି ହିଁ ସେ ସ୍ଥିର ନିଶ୍ଚିତ କଲେ। ଆଉ ସେଇଠିକୁ ଯିବା ପାଇଁ ବିବେକାନନ୍ଦ ତାଙ୍କ ପାଖରେ ଅର୍ଥ ନଥିଲା ଯେ ସେ ନାଉରୀକୁ ପଇସା ଦେଇକି ସେଇଠିକି ଯାଇପାରିବେ। ସାର୍କ ସଂକୁଳ ବିପଦଗ୍ରସ୍ତ ଜଳଜୀବନକୁ ସେ ଭୟ ନ କରି ପହଁରିକି ସେଠାକୁ ପହଞ୍ଚିଗଲେ। ଏବଂ ସେଠାରେ ଯାଇକି ସେ ସ୍ଥିର ନିଶ୍ଚିତ କଲେ ଯେ ପ୍ରଥମେ ତାଙ୍କ ଦ୍ୱନ୍ଦ୍ୱକୁ ଅବସାନ କରିବା ପାଇଁ ସେଠାରେ ଚିନ୍ତା କଲେ ଏବଂ ଦ୍ୱନ୍ଦ୍ୱର ଅବସାନ ହେଲା। ଏବଂ ଅବସାନ ହେଲା ପରେ ସେ ଚିନ୍ତା କଲେ ଯେ ବିଦେଶ ଯିବା ପାଇଁ ଯେଉଁ ସ୍ଥିର ନିଶ୍ଚିତ ନେଲେ ତାକୁ କରିବା ପାଇଁ ଚିନ୍ତା କରି ସେ ବିଦେଶ ଯାତ୍ରା ପାଇଁ କ'ଣ କଲେ? ସେଠାରେ ସ୍ଥିର କଲେ ଏବଂ ବିଦେଶ ଯାତ୍ରାରେ ସେ ବାହାରିବାକୁ ସଂକଳ୍ପବଦ୍ଧ କଲେ ସେଇ ପଥର ଉପରେ। 30 ମିନିଟ୍ ହେଲା କି? ଏ ଦେଖ, ବିବେକାନନ୍ଦଙ୍କର ତାଙ୍କ ଗୁରୁ ଭାଇଙ୍କର କେତେ ଗୁଡ଼ାକ ଫଟୋ ଅଛି। ଗୁରୁ ଭାଇ ମାନେ ତାଙ୍କର କେତେଟା ଗୁରୁ ଥିଲେ? 24ଟି। କେତେଟା ତାଙ୍କର ଦଳ ଥିଲେ? 24, 24 ନଥିଲେ, କେତେ ଥିଲେ? 64, 16। ତ 16 ଜଣ ଥିଲେ। ତ 16 ଜଣ ଯୋଉ ଥିଲେ, ତାଙ୍କର ନାଁ ଯାହା ନାଁ ଥିଲା, ସେମାନେ ଯେତେବେଳେ ଶିଷ୍ୟତ୍ୱ ଗ୍ରହଣ କରିଥିଲେ, ତାଙ୍କ ନାଁରେ ସ୍ୱାମୀ ଲାଗୁଥିଲା ଏବଂ ଶେଷରେ ନନ୍ଦ ଲାଗୁଥିଲା। ତ ଯେମିତି ବିବେକାନନ୍ଦଙ୍କର ଅଛି ସ୍ୱାମୀ ବିବେକାନନ୍ଦ, କିନ୍ତୁ ତାଙ୍କ ନାଁ ନରେନ୍ଦ୍ର ସ୍ୱାମୀ ବିବେକାନନ୍ଦ ହେଲା, ସେମିତି ତାଙ୍କର ସବୁ ସହସାଥୀଙ୍କର ବି ନାମ ସ୍ୱାମୀ ଆଉ ନନ୍ଦରେ ଆରମ୍ଭ ଏବଂ ଶେଷ ହେଇଥିଲା। ତ ବିବେକାନନ୍ଦଙ୍କର କିଛି ଶିଷ୍ୟମାନଙ୍କରେ ଶରତ ଚତୁର ଗୁପ୍ତ ତାଙ୍କର ଯିଏ ପ୍ରଥମ ଶିଷ୍ୟ, ଏଇ ମଧ୍ୟରେ ବି ଅଛନ୍ତି। ତାପରେ ତାଙ୍କର ଆଉ ରେଖା ମିନିଟ୍ ହେଲେ କି ନାହିଁ? ତ ବିବେକାନନ୍ଦଙ୍କ ବିଷୟରେ ଯୋଉ ଗପ ତମର ଯୋଉ ତୁମ ପାଇଁ କାମ ଯୋଉ ଆର୍ଟ ଏକ୍ଜିବିସନ ଯୋଉ ଆର୍ଟ ଏକ୍ଜିବିସନ, ସରି କହୁଛି, ଯୋଉ ଆର୍ଟ ଇଣ୍ଟିଗ୍ରେସନ ଯୋଉ ଟପିକ ଉପରେ କହିଲେ, ଯୋଉ ଆମର ଯୋଉ ରହୁଛି କାର୍ଯ୍ୟକଳାପ, କାର୍ଯ୍ୟକଳାପ ପାଇଁ ତମର ଯୋଉ ଦିଆହେଲା ବିବେକାନନ୍ଦଙ୍କ ଆତ୍ମଜୀବନୀରୁ କିଛି କାହାଣୀ ଯୋଗାଡ଼ କରିକି କହିବ ବା ଶୁଣିବ। ତ ସେଇ ହିସାବରେ ତମେ ଯାଇକି ତାଙ୍କର ଯୋଉ ଶରତ କୁମାର ମହାନ୍ତିଙ୍କର କୋଉ ବହି ଗୁଡ଼ିକ ପଢିଲେ ତମେ ଜାଣିବ ଯେ ଶରତ କୁମାର ମହାନ୍ତିଙ୍କର ତ ଛତ୍ରପତି ବିବେକାନନ୍ଦଙ୍କ ରଚନାରୁ ଏଇ ବିଷୟଟି ଆସି ତାଙ୍କର ଅଲଗା ଜୀବନୀ ଗୁଡ଼ିକ ଅଛି। ସକ୍ରେଟିସ୍ ଓ ପ୍ଲୋଟୋ, ଜାଁ ପଲ ସାର୍, ମହାତ୍ମା ଗାନ୍ଧୀ, ସୁଭାଷ ଚନ୍ଦ୍ର ବୋଷ, ଗୌତମ ବୁଦ୍ଧ, ବୁଦ୍ଧଂ ଶରଣଂ ଗଚ୍ଛାମି। ତ ଶରତ ଚନ୍ଦ୍ର ମହାନ୍ତିଙ୍କର ଅନେକ ଲେଖା ବିଶେଷକୁ ବି ପଢି ତମେ ବିବେକାନନ୍ଦଙ୍କ ସହିତ ଅଲଗା ବିଷୟରେ ତାଙ୍କ ରଚନା ଗୁଡ଼ିକ ବିଷୟରେ ବି ଜାଣିପାରିବ। ଆଉ ବିଷୟରେ ଯେତିକି ଆମର କଠିନ ଶବ୍ଦ ରହିଛି, ଯେମିତିକି ଅନଭିଜ୍ଞ ମାନେ ମୁଁ କହିଲି ଅଜଣା, ଇଏ ବହୁତ ସରଳ। ଆଉ ଗୋଟେ ରହିଛି ଅଭିଜ୍ଞତାହୀନ ବା ଅଭିଜ୍ଞତା ନଥିବା, ଯାହାକୁ ତମେ କହୁଛ ଏକ୍ସପିରିଏନ୍ସ। ଇହ ଧାମ, ଇହ ଧାମ କହିଲେ ଏଇ ଜଗତ, ଇହ ମାନେ ଏଇ, ଧାମ ମାନେ ଜଗତ। ଇହ ଧାମ ମାନେ ଏଇ ଜଗତ। ଏଇ ଜଗତ କହିଲେ କୋଉଟା? ପୃଥିବୀ। ସମ୍ପନ୍ନ, ଶେଷ ହେବା। ତ ଦୃଢ଼ ମନ, ସ୍ଥିର ମନ, ବାହୁଲ୍ୟ, ଆଧିକ୍ୟ, ଅତିଶୟୋକ୍ତି, ଏନ୍ତୁଳିଶାଳ, ଗାଁ ଗଣ୍ଡାରେ ପିଲା ଜନ୍ମ ହେବା, ପ୍ରକଟ, ପ୍ରକଟ ମାନେ କକ୍ଷ, ଯାହାକୁ ତମେ ରୁମ୍ କହୁଛ, ଧୃଷ୍ଟତା, ଔଦ୍ଧତ୍ୟ, ଔଦ୍ଧତ୍ୟ ପ୍ରଗଳ୍ଭତା। ଆମର ଶୁଦ୍ଧ ସରଳରେ କହିଲେ ଦୃଷ୍ଟାନ୍ତ। ନିର୍ବିକଳ୍ପ, ସଂଶୟହୀନ, ନିତ୍ୟ, ଯାହାର ବିକଳ୍ପ ବା ଅନ୍ୟ ରୂପ ନାହିଁ। ଏ ନିର୍ବିକଳ୍ପ ୱାର୍ଡ କୋଉଠି ଆମର ରହିଛି? ବିବେକାନନ୍ଦ ନିର୍ବିକଳ୍ପ ସମାଧିରେ ନିମଗ୍ନ ରହିଲେ। ନିର୍ବିକଳ୍ପ ମାନେ ଯାହାର ବିକଳ୍ପ ବା ଅନ୍ୟ ରୂପ ନାହିଁ। କଣ ନିଜର ମୋକ୍ଷ ପ୍ରାପ୍ତି ପାଇଁ ଯେତେବେଳେ ସେ ଚାହିଁଥିଲେ। ଆକାଂକ୍ଷିତ, ଆକାଂକ୍ଷିତ ମାନେ ଇଚ୍ଛାଯୁକ୍ତ, ବାଞ୍ଛିତ, ଇପ୍ସିତ। ଆଉ ସରଳ ବର୍ଗରେ ଖାଲି ଇଚ୍ଛା କହିଲେ ବି ବୁଝେଇବ। ସମାଧି, ଗଭୀର ଧ୍ୟାନ। ଆଉ କଠିନ ଶବ୍ଦ ଆମର, ଆଉ କଣ କଠିନ ଶବ୍ଦ ଜାଣିବା? ଅପ୍ରତ୍ୟାଶିତ, ଅପ୍ରତ୍ୟାଶିତ ମାନେ ହଠାତ୍, ତାକୁ କହୁଛ ସରଳ। ସିଦ୍ଧି, ସାଧନାରେ ସାଫଲ୍ୟ, ଆଉଲିକତା। ନିଗମ ପଥ, ବାହାରିବାର ମାର୍ଗ। ଅନ୍ତର୍ବୋଧ, ହୃଦୟର ଉପଲବ୍ଧି। ଅନାମଧେୟ, ଯାହାର ନାମ ସୁଦ୍ଧା ଅଜଣା। କୃତାର୍ଥ, ଧନ୍ୟ, ଚରିତାର୍ଥ। ବିଗଳିତ, ଦ୍ରବୀଭୂତ, ଗଳିତ ହେବା। ତ ହାହାକାର, ଶୋକ ଧ୍ୱନି। ତ ତ ସେଇ ହିସାବରେ ଆମେ କଣ କଲେ, ଯୋଉ ବିବେକାନନ୍ଦଙ୍କ ବିଷୟ, ତ ବିବେକାନନ୍ଦଙ୍କର ଯେଉଁ ବିଷୟ ବିଷୟରେ ଆମେ ସମ୍ପୂର୍ଣ୍ଣ ରୂପରେ ଜାଣିଲେ, ଆମକୁ ଏମସିକ୍ୟୁ ପାଇଁ କ'ଣ କ'ଣ ମନେ ରଖିବାକୁ ପଡ଼ିବ? ତାଙ୍କର 16 ଜଣ ଶିଷ୍ୟଙ୍କ ନାଁରୁ ତାଙ୍କ ଯୋଉ ପ୍ରଥମ ଶିଷ୍ୟ ଆଉ ଯେଉଁ ଶିଷ୍ୟ ବରାନଗର ମଠରେ ଦେଇଥିଲେ ତାକୁ ମନେ ରଖିବ, ଏବଂ ବିବେକାନନ୍ଦ ପ୍ରଥମ ଯାତ୍ରାରେ କୋଉଠିକି ଯାଇଥିଲେ, ଦ୍ୱିତୀୟ ଯାତ୍ରାରେ କୋଉଠି ଯାଇଥିଲେ, ତୃତୀୟ ଯାତ୍ରାରେ କେଉଁଠି ଯାଇଥିଲେ, ତାଙ୍କ ଶେଷ ଚିନ୍ତାଧାରା କ'ଣ ଥିଲା। ଆଉ ବିବେକାନନ୍ଦଙ୍କର ଦୁଇ ପିତାଙ୍କ ନାଁ କ'ଣ ଥିଲା, ତାଙ୍କର ଏନ୍ତୁଡ଼ିଶାଳ କେଉଁଠି ଥିଲା, ଏଇ ସବୁ ବିଷୟକୁ ନେଇକି ତମେ ବହି ଭିତରେ ବି ନିଜେ ୱାନ୍ ୱାର୍ଡ କୋଶ୍ଚିନ୍ ନିଜେ ତିଆରି କରିକି ପ୍ରସ୍ତୁତ କରିପାରିବ, ଯୋଉଟାକି ତମ ଏମସିକ୍ୟୁ ପାଇଁ ତମେ ପୁରା ଚାପ୍ଟରକୁ ପ୍ରିପେୟାର ହେଇପାରିବ। ବୁଝିହେଲା? ତ ମତେ ଲାଗୁଛି ନରେନ୍ଦ୍ର ବିବେକାନନ୍ଦ ବିଷୟରେ ସମସ୍ତେ କ୍ଲିୟର ହେଇଯାଇଥିବ, ଆଉ କିଛି ଅସୁବିଧା ନଥିବ। ଠିକ ହେଲା? ତୋର ହେଲା କି ନାହିଁ? ସରିଲା?